ବନ୍ୟାରେ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ଆଜି ପୁରୀ ଏବଂ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ଏପଟେ ଆସନ୍ତା କାଲିଠୁ ଘରଭଙ୍ଗା ସର୍ଭେ କରିବେ 25 ଜଣିଆ ଟିମ୍ ଫୋନି ପରେ ପୁରୀରେ ଝାଡ଼ାବାନ୍ତି ଆତଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା ଦୂଷିତ ପାଣି ପିଇ ସଂକ୍ରମଣ ଆଶଙ୍କା ରାୟଗଡ଼ରେ ଚାଞ୍ଚଲ୍ୟ ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଘଟଣାସ୍ଥଳରେ ପହଞ୍ଚି ନୂଆଗାଁ ପୁଲିସର ତଦନ୍ତ ଆରମ୍ଭ ପ୍ରସୂତି ମୃତ୍ୟୁକୁ ନେଇ ଧର୍ମଶାଳା ମେଡିକାଲରେ ପ୍ରବଳ ଉତ୍ତେଜନା ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ଅଭିଯୋଗ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା ଡାକ୍ତରଙ୍କ ଗିରଫ ଦାବି ବେଲ୍ ମାରିଲା ମହାପ୍ରୟାଣ ଯୋଜନା ବାଇକ୍ରେ ବୁହା ହେଲା ଶବ କୋରାପୁଟ ଜିଲ୍ଲାର କୁନ୍ଦୁରା ଡାକ୍ତରଖାନାର ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଏବଂ ତାତିରୁ ନାହିଁ ତ୍ରାହି 10ରୁ 12 ସହରରେ 40 ଡିଗ୍ରୀ ଉପରେ ପାରଦ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି 17 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ସମ୍ଭାବନା